ଆମର ମୟୂରଭଞ୍ଜ ଜିଲ୍ଲାର ଆପଣମାନେ ସମସ୍ତେ ଜାଣିଥିବେ ଯେ ଶିମିଳିପାଳ ଅଭୟାରଣ୍ୟର ଯେଉଁ ଅବସ୍ଥା ଆଉ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ବର୍ତ୍ତମାନ ରହୁଛି, ଆଉ ବର୍ତ୍ତମାନ ଜଙ୍ଗଲର ମୁଖ୍ୟ ସମସ୍ୟା ରହୁଛି ଜଙ୍ଗଲ ଜଳିବା ବା ନିଆଁ ଲଗାଇବା ଏବଂ ଶିକାର କରିବା, ଏହିସବୁ ଜିନିଷ ଯେଉଁ ଚାଲିଛି ବର୍ତ୍ତମାନ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଭିତର ଏରିଆ ଏବଂ କୋର୍ ଏରିଆ ଯେଉଁଟା ଆମେ କହୁଛେ ଏବଂ ବଫର ଏରିଆ ପାର୍ଶ୍ୱବର୍ତ୍ତୀ ଏରିଆ ଯେଉଁଟା ଆମେ କହୁଛେ, ଏବଂ ସେଇ ଏରିଆରେ ଯେଉଁ ନିଆଁ ଲାଗିଛି ବର୍ତ୍ତମାନ, ସେଇ ନିଆଁ ଲାଗିବାକୁ କେମିତି ଆମେ ଆମର ଛାତ୍ରଛାତ୍ରୀମାନେ ତା ଦେହରେ ପାର୍ଟିସିପେସନ୍ କରିବେ, ଏହିସବୁ ଦୃଷ୍ଟିରୁ ଆମର ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଡିପାର୍ଟମେଣ୍ଟ ଅଫ୍ ସୋସିଆଲ ୱାର୍କର ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବସା ଏବଂ ଚେୟାରମ୍ୟାନ୍ ପ୍ରଫେସର ଅନିଲ କୁମାର ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଆମର 10 ଜଣ ପିଲା କାଲି ବିଶ୍ୱବିଦ୍ୟାଳୟରୁ ବାହାରି ଆସି କପ୍ତିପଦା ଅଞ୍ଚଳ ନିଦାମ ଅଞ୍ଚଳରେ ବନଖଣ୍ଡ କପ୍ତିପଦା ବନଖଣ୍ଡ ଭିତରେ ଏକ 5 ଏକର ବିଶିଷ୍ଟ ଗୋଟେ ଜାଗାରେ ପୁରା ନିଆଁ ଲାଗିଥିଲା, ଏବଂ ସେ ନିଆଁ ଲାଗିବା ଦ୍ୱାରା ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ ହୋଇଯାଇଥିଲା। ଆମେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆମର ପିଲାମାନେ ଭଲ୍ୟୁଣ୍ଟରିଜିମ୍ ଆରମ୍ଭ କରିଥିଲେ, ଏବଂ ସେ ଜାଗାରେ ଆମର ଏସିଏମ୍ର ଯିଏ ଅଛନ୍ତି ସମ୍ପାଦକ ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କର ପୁଅ ଆସି ସେ ଜାଗାରେ ପହଞ୍ଚିଥିଲେ, ଏବଂ କପ୍ତିପଦା ବନଖଣ୍ଡ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆମର ପିଲାମାନେ ଏତେ ଦୁଃଖ ଅନୁଭବ କରିଥିଲେ ଏବଂ ସମସ୍ତେ ଏକରକମର ଲାଗିଯାଇଥିଲେ କେମିତି ଆମେ ଏ ନିଆଁଟାକୁ ଲିଭେଇବୁ ଏବଂ ଆୟତ କରିବୁ। ପାଖାପାଖି ଆମକୁ ଲାଗିଥିଲା 3-4 ଘଣ୍ଟା ପାଖାପାଖି ସେ ନିଆଁକୁ ଆୟତ କଲୁ, ଏବଂ ସେହି ସମୟରେ ଆମର ବହୁତ ବଡ଼ ଏକ୍ସପିରିଏନ୍ସେସ୍ ପିଲାମାନଙ୍କର ହେଲା, ଯେହେତୁ ଆମର ସାମାଜିକ କାର୍ଯ୍ୟ ବିଭାଗର ପିଲାମାନେ ସବୁ ଅଛନ୍ତି, ଏବଂ ସେମାନଙ୍କର ବିନା ସ୍ୱାର୍ଥରେ ବିନା କୌଣସି ଦ୍ୱିଧାରେ ସେମାନେ ସିଧା ନିଆଁ ଲିଭାଇବା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏବଂ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଯେ ବିଶ୍ୱବିଦ୍ୟାଳୟର ଆମର ପିଲାମାନେ ଏ ପ୍ରକାର ଗୋଟେ ସାମାଜିକ କାର୍ଯ୍ୟ, ଯେଉଁ ଉତ୍ତରଦାୟିତ୍ୱ ବର୍ତ୍ତମାନ ଆମମାନଙ୍କ ପାଖରେ ଅଛି ବିଶ୍ୱବିଦ୍ୟାଳୟର କାର୍ଯ୍ୟ ବା ଏ ଜାଗାରେ ସମ୍ପାଦନ କରାଯାଇପାରିଛି। ଆଉ ମଧ୍ୟ ମୁଁ ଆହ୍ୱାନ କରିବି ଯେଉଁମାନେ ଅଛନ୍ତି ଅନ୍ୟାନ୍ୟ ମହାବିଦ୍ୟାଳୟ ଆମର ବିଶ୍ୱବିଦ୍ୟାଳୟ ଭିତରେ ଅଛନ୍ତି, ସମସ୍ତେ ଏ ଯେଉଁ ନିଆଁ ଲାଗୁଛି ସେ ନିଆଁକୁ କେମିତି ନିୟନ୍ତ୍ରଣ କରିବେ, ଏବଂ ସମସ୍ତଙ୍କର ପାର୍ଟିସିପେସନ୍ ରହିଲେ ଏସବୁ ଯେଉଁ ସମସ୍ୟା ରହୁଛି ଶିମିଳିପାଳର ଯେଉଁ ସମସ୍ୟା ରହୁଛି ଏ ସମସ୍ୟାକୁ ଦୂରୀଭୂତ କରାଯାଇପାରିବ। ଯଥା ଆମର ଯଦି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଅଛି ସେମାନେ ବି ମଧ୍ୟ ପାର୍ଟିସିପେସନ୍ କରିବା ଦରକାର, ଆୱାରନେସ୍ କରିବା ଦରକାର। ଏବଂ ଆମର 3 ଦିନ ଧରି ଏ ଜାଗାରେ କାର୍ଯ୍ୟକ୍ରମ ରହିବ, ଆମର 2ୟ ଦିନରେ ଆମେ ଦେଖୁଛୁ ଏ ପ୍ୟାଚ୍ରେ କେଉଁ ଜାଗାରେ ରହୁଛି ଫାୟାର ଲାଗୁଛି, ଏବଂ ସେ ଜାଗାରେ ବି ମଧ୍ୟ ଏକ୍ସଟିଙ୍ଗୁଇଶ୍ କରାହେବ, ଏବଂ କମ୍ୟୁନିଟି ହୁଡ଼ି ସାହି କମ୍ୟୁନିଟିକୁ ମଧ୍ୟ ସେ ଜାଗାରେ ଆମେ ଆୱାରନେସ୍ କରିବୁ, ଏବଂ 3ୟ ଦିନରେ ଆମେ ଲୋକମାନଙ୍କ ସହିତ ଗୋଟେ ଓପନ୍ ଡିସ୍କସନ୍ କରିବାର ଆମେ ଯୋଜନା କରିଛୁ। ଏଇ ଓପନ୍ ଡିସ୍କସନ୍ରେ ଆମର ଶରତ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ଭଗବାନ ପଣ୍ଡା ଏବଂ ଯେଉଁ ସବୁଜ ସେବା ବାହିନୀ ଅଛନ୍ତି ଏଇ ଅଞ୍ଚଳରେ ସେମାନେ ମଧ୍ୟ ସହଯୋଗ କରିବେ, ଏବଂ ଓପନ୍ ଡିସ୍କସନ୍ ମାଧ୍ୟମରେ ଏଇ ଯେଉଁ ସମସ୍ୟା ରହୁଛି ଏ ସମସ୍ୟାକୁ ଦୂରୀଭୂତ କରାଯାଇପାରିବ, ଏବଂ ଏହାଦ୍ୱାରା ଗୋଟେ ସମାଜର ଯେଉଁ ବଡ଼ ସମସ୍ୟା ରହୁଛି ଶିମିଳିପାଳକୁ ବଞ୍ଚାଇବା ଏବଂ ଆମର ସବୁଜ ବନଖଣ୍ଡକୁ ବଞ୍ଚାଇବା, ଯିଏକି ଆମକୁ ଦୈନନ୍ଦିନ ଆମକୁ ଅକ୍ସିଜେନ୍ ଦେଉଛି, ଆମକୁ ସବୁ ପ୍ରକାର କ୍ଷେତ୍ରରେ ସହଯୋଗ କରୁଛି, ଏବଂ ଆମେ ତା ପାଇଁ କେବେ ହେଲେ ଅବହେଳା କରିବା ନାହିଁ। ଆମେ ଜାଣିଛେ ସମସ୍ତେ ଯେତେବେଳେ ସମସ୍ୟା ଆସେ ଆମେ ସମସ୍ତେ ସବୁବେଳେ ଏକାଠି ହେଉ ଏବଂ ସେ ସମସ୍ୟାକୁ ସମାଧାନ କରୁ, କିନ୍ତୁ ଶିମିଳିପାଳର ଯେଉଁ ସମସ୍ୟା ବନ୍ୟଜନ୍ତୁମାନଙ୍କର ସମସ୍ୟା ସେଥିପାଇଁ ଖାଲି ଆମର ଫରେଷ୍ଟ ଡିଭିଜନର ରହୁଥିବା ଅଧିକାରୀମାନେ ସାମିଲ ହେଲେ ହୋଇପାରିବ ନାହିଁ, କମ୍ୟୁନିଟିର ଲୋକମାନେ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସାମିଲ ହେଲେ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ଫାୟାର ବର୍ଣ୍ଣିଂର ରୋକାଯାଇପାରିବ ଏବଂ ବନ୍ୟଜନ୍ତୁମାନେ ଭଲରେ ରହିପାରିବେ। ଏବଂ ସେମାନଙ୍କ ପାଇଁ ଆପଣମାନେ ଶୁଣୁଥିବେ ଯେ ସେମାନଙ୍କ ପାଇଁ ରଖିବ କିଏ, ତାଙ୍କର ଦାୟିତ୍ୱ ଦାୟିତ୍ୱ ନେବ କିଏ, ଖାଲି ଆମେ କହିଦେଲେ ଏଇଟା ହୋଇପାରିବ ନାହିଁ, ଆମେ ପ୍ରକୃତରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି, ଏବଂ କାର୍ଯ୍ୟ କରିଲେ ନିଶ୍ଚିତ ଭାବରେ ଶିମିଳିପାଳ ଜୈବମଣ୍ଡଳ ଅକ୍ଷୁର୍ଣ୍ଣ ରହିବ ଏବଂ ଆମର ସମସ୍ତଙ୍କ ପାଇଁ ପରିବେଶ ଆମର ସନ୍ତୁଳନ ଅବସ୍ଥା ରହିବ। ବହୁତ ବହୁତ ଧନ୍ୟବାଦ।